ସମସ୍ତଙ୍କୁ ମୋର ନମସ୍କାର। ଟିପୁ ମୁଣ୍ଡା ଏକ ଜନ୍ମ ନାମ ଶିଶୁ। ଆମ କଳିକା କେନ୍ଦ୍ରର ଜଣେ ଶିଶୁ। ତାରି ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ନନ୍ଦିନୀ ମୁଣ୍ଡା। ମୁଁ ଯୋଡ଼ା ବ୍ଲକ ଶିଆଳିଯୋଡ଼ା ଆନନ୍ଦ ବଜାର ଗାଁର କଳିକା କେନ୍ଦ୍ରର ଏକ କର୍ମୀ ଅଟେ। ଟିପୁ ମୁଣ୍ଡାକୁ ବର୍ତ୍ତମାନ 22 ମାସ ହେଇଛି। ଯେତେବେଳେ ସେ ଆମ ସେଣ୍ଟରକୁ ଆସିଥିଲା ସେତେବେଳେ ତାକୁ 16 ମାସ ହେଇଥିଲା। 16 ମାସର ଟିପୁ ମୁଣ୍ଡା ଠିକ୍ ସେ ଚାଲି ପାରୁନଥାଏ ଏବଂ ସେ ଅତି ଦୁର୍ବଳ। ତା ଶରୀରର ଚମଡ଼ା ଝୁଲି ପଡ଼ୁଥିବା ଯେମିତି ଦେଖାଯାଉଥିଲା। ଆମେ 2 ଜଣ ଦିଦି ଯେତେବେଳେ ତା ମା ସହିତ କଥା ହେଲୁ ଜାଣିବାକୁ ପାଇଲୁ ଯେ ଟିପୁ ମୁଣ୍ଡା ହେଉଛି 5 ନମ୍ବର ଶିଶୁ ଏବଂ ଟିପୁ ମୁଣ୍ଡାଙ୍କ ବାପା କୌଣସି ରୋଗଗ୍ରସ୍ତ ବେଡ଼ରେ ଅଛନ୍ତି। ଟିପୁ ମୁଣ୍ଡାଙ୍କ ମା କିଛି ରୋଜଗାର କରି ସେଇ 5 ଜଣ ଶିଶୁ ଏବଂ ତାଙ୍କ ସ୍ୱାମୀଙ୍କ ଦାୟିତ୍ୱ ସେ ନେଉଥିଲେ। ଅଙ୍ଗନବାଡ଼ି ଦିଦି ଯେତେବେଳେ ପରାମର୍ଶ ଦେଲେ ଟିପୁ ମୁଣ୍ଡାକୁ କଳିକା କେନ୍ଦ୍ରକୁ ଆଣିବା ପାଇଁ, କଳିକା କର୍ମୀ ହିସାବରେ ସବୁ ପିଲାମାନଙ୍କୁ ଯେମିତି ଠିକ୍ ସମୟରେ ଠିକ୍ ପରିମାଣରେ ସୁଷମ ଖାଦ୍ୟ ଦେଉ ସେମିତି ଟିପୁ ମୁଣ୍ଡାକୁ ମଧ୍ୟ ଦେଖିଲୁ ଏବଂ ସଫାସୁତୁରା ରଖିଲୁ। ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଆମେ କିଛି ଗୀତ, ନାଚ, ଖେଳ, ଗପ କହିଥାଉ। ଅନ୍ୟ ପିଲାମାନେ ଯେତେବେଳେ ଗୀତ ନାଚ କରୁଥାନ୍ତି ଟିପୁ ମୁଣ୍ଡା ତାକୁ ଦେଖି ସେ ବି ସେମିତି କରିବାକୁ ଚେଷ୍ଟା କରୁଥାଏ। ଧୀରେ ଧୀରେ ତାକୁ 17 ମାସ ହେଇଗଲା। 17 ମାସରେ ଟିପୁ ମୁଣ୍ଡା ଆମ ହାତ ଏବଂ କାନ୍ଧ ସାହାଯ୍ୟରେ ଚାଲିବା ପାଇଁ ଚେଷ୍ଟା କଲେ। ତାପରେ 18 ମାସ ହେଇଗଲା। 18 ମାସରେ ସେ ବିନା କିଛି ସାହାଯ୍ୟରେ ଚାଲିବାକୁ ଲାଗିଲା। ତାକୁ ଦେଖି ଆମେ 2 ଜଣ ଦିଦି ବହୁତ ଖୁସି ହେଲୁ। କାହିଁକି ନା ଯେଉଁ ଟିପୁ ମୁଣ୍ଡା 16 ମାସ ପର୍ଯ୍ୟନ୍ତ ଚାଲି ପାରୁନଥିଲା ସେଇ ଟିପୁ ମୁଣ୍ଡା କଳିକା କେନ୍ଦ୍ରକୁ ଆସି 2 ମାସ ଭିତରେ ଚାଲିବାକୁ ଲାଗିଲା। ସେପଟେ ତା ମା କିଛି ରୋଜଗାର କରି ତାଙ୍କ ପରିବାରକୁ ଚଳାଉଥିଲେ। ମୁଁ ଛୋଟ ମଣିଷଟେ ଆଜ୍ଞା, ଛୋଟ ମୁହଁରେ ଛୋଟ ଅନୁରୋଧ କରିବି, ଯଦି ଯେଉଁ ଗାଁରେ ବା ଯେଉଁ ସାହିରେ କଳିକା କେନ୍ଦ୍ର ହେଇନି ସେଇ ଗାଁରେ ବା ସେଇ ସାହିରେ ଯଦି କଳିକା କେନ୍ଦ୍ର ହୁଏ ତାହେଲେ ଅନେକ ଟିପୁ ମୁଣ୍ଡା ଏବଂ ଅନେକ ପିଲାମାନେ ମଧ୍ୟ ସୁସ୍ଥ ଏବଂ ସୁରକ୍ଷିତ ଭାବରେ ରହିପାରିବେ। ଆଉ ବାପା ମା ମାନେ ମଧ୍ୟ କାମକୁ ଯାଇପାରିବେ। ଯେଉଁ ପିଲାମାନେ ସେଇ ଛୋଟ ପିଲାମାନଙ୍କୁ ଧରିବା ଫଳରେ ସ୍କୁଲକୁ ଯାଇପାରୁନାହାନ୍ତି ସେମାନେ ମଧ୍ୟ ସ୍କୁଲକୁ ଯାଇପାରିବେ। ଏତିକି କହି ମୁଁ ମୋର